जय हिंद बंधु माने। यार तुम मौत ही कसम दी है। Selling a taxi, bro. Allahu Akbar. ପଛରେ ଗୁଳି ମାରୁଛନ୍ତି, ସେଟା ବି ତୁ ହିନ୍ଦୁ ନା ତ ମୁସଲିମ ପଚାରି। ଆଜି ବହୁତ ଦିନ ହେଲା ଭିଡିଓ କରିବା ଛାଡି ଯାଇଥିଲି, ବାପା ବି ଚାଲିଛନ୍ତି, ବହୁତ ଟେନସନ ରହୁଛି। ତାପରେ ବି ଆଜି ଭିଡିଓ କରିବା ବାଧ୍ୟ ହେଇଛି, କାହିଁ କେବଳ ଏ ମାଦରଚୋଦ ହାରାମଜାଦା କାୱଡ ଟେରରିଷ୍ଟ ମାନଙ୍କ ପାଇଁ। ପଲିଗ୍ରାମରେ ନିରୀହ ପର୍ଯ୍ୟଟକ ଉପରେ 26 ଜଣଙ୍କୁ ଗୁଳି କରି ହତ୍ୟା କରିଛନ୍ତି। हमारा है मेरी खुदाया। ଶଳା ଆମ ଦେଶରେ ଆସିକି ରହିବେ, ଆମ ଦେଶରେ ଖାଇବେ, ଆମ ଦେଶ ସବୁ ଫେସିଲିଟି ପାଇବେ, କିନ୍ତୁ Salam alaikum. Alaikum salam Bratishka. Salam alaikum Bratishka. କଣ କହିବ ବନ୍ଧୁମାନେ, ଏ ଭଡୁଆ ମାନେ ନା କେବେ ସୁଧୁରି ଥିଲା ନା କେବେ ସୁଧୁରିବ। ଏଠି ଜଣଙ୍କ ସ୍ତ୍ରୀର ତା ହଜବେଣ୍ଡକୁ ମାରି କହୁଛି କି ତତେ ବଞ୍ଚାଇ ଛାଡାଇଛି ନା କିସ, ତୁ ମୋଦି ଯାଇ କହ। था यहाँ पे बोले ना मुझे पर थी, क्या बोलते भेलपुरी खा रही थी, मेरा हाँ, पति साइड में था, ठीक है। एक इंसान आया, उसने उसको गोली मार दी। अबे ए नामर्द कावड़ ମାନେ ତମ ଗାଣ୍ଡରେ ଦମ ନାହିଁ ବୋଲି ତମେ ଆସି ଆମ ଦେଶରେ ଲୁଚି କୁକୁର ଭଳିଆ ପଛରୁ ଆଟାକ କରୁଛ, ସିଂହର ସାମ୍ନାରେ ଆସି ଆଟାକ କରୁନ। ଏମାନେ ଶଳା ନା କେବେ ସୁଧୁରିଛି ନା ସୁଧୁରିବ। ଏମାନଙ୍କୁ ଘରେ ପଶିକି ହିଁ ପକେଇକି ଲଗେଇକି ଆସିଲେ ଭଲ ହବ। सही पकड़े हैं। ଯେତେ ପର୍ଯ୍ୟନ୍ତ ପାକିସ୍ତାନଟାକୁ ନକ୍ସାରୁ ଗାୟବ ନ କରାହେଇଛି ସେତେ ପର୍ଯ୍ୟନ୍ତ ଏଇ ଚୁତିଆ ବାଲା ସୁଧୁରିବେନି। साले को बम से उड़ा दूंगा एक बार हाथ में आ जाए तो। ଆଙ୍କୁ ଘରେ ପଶିକି ଜବାବ ଦେଲେ ହିଁ ଆଙ୍କର ମାନେ ନିରୀହ ଲୋକମାନେ, ଛୋଟ ଛୋଟ ଛୁଆ ଧରି ଯାଇଛନ୍ତି, କିଏ କା କପଲ ସହିତ ନୂଆ ନୂଆ ମ୍ୟାରେଜ ହେଇଯାଇଛନ୍ତି, ତାକୁ ବି ଛାଡନ୍ତିନି। ସବୁବେଳେ ଗୋଟେ ଜିନିଷ, କାଶ୍ମୀରୀ, ଭାରତ, ଇଣ୍ଡିଆ, ହିନ୍ଦୁ, ମୁସଲିମ, ସେଟା ଏମାନଙ୍କର ଏଇ କଥା ଛଡା କିଛି କାମ ଧନ୍ଦା ନାହିଁ। रोज आते हैं इस उम्मीद पे आज जीतेंगे कल जीतेंगे परसों जीतेंगे रोज हारते हैं। ମୋର ଆଜିକାଲିକା ଇନଫ୍ଲୁଏନ୍ସର ମାନେ କେଠି କିଏ ହଲିଲା କଲା ବୋଲେ ଏଇଟାକୁ ଦେଖି ଭାଇରାଲ କରିବେ, କିନ୍ତୁ ଆଜି ଏପଟେ ଯେ ଆଟାକ ହେଇଛି ତାର ପ୍ରତିବାଦ ପାଇଁ କିଏ ଆବାଜ ଉଠେଇବନି। शर्म करो, भगवान से डरो, भोसड़ी वालों भगवान से डरो, कुछ अच्छा करो लाइफ में। ମୁଁ ବନ୍ଧୁମାନେ କିଛି ନ କରିପାରିଲେ ବି ଶୁଣିକି ମୋ ରକ୍ତ ହୃଦୟ କାଟିଛି। କିସ କରିବି, ଭାଗ୍ୟ ଖରାପ। ଯଦି ସରକାର ଏମିତି ନିୟମ ବନିଥାନ୍ତା, ଘରେ ଯାଇ ପଶିକି ମାର କିଛି ନିୟମ କାନୁନ ଲାଗୁ ରହିବନି। ସତ କହୁଛି ବନ୍ଧୁମାନେ, ଘରେ ପଶିକି ଝିଅ ହଉ ପୁଅ ହଉ ସମସ୍ତେ ଉଡେଇଥାନ୍ତେ। ଆମେ ସବୁବେଳେ ଚେଷ୍ଟା କରୁଛୁ ସମସ୍ତଙ୍କ ସହ ମିଶିକି ରହିବା, ଭେଦଭାବ କରିବାନି, କିନ୍ତୁ ଏଇମାନେ ସବୁବେଳେ ଉଙ୍ଗଲି କରୁଛନ୍ତି। ଯଦି ତୁମେ ଉଙ୍ଗଲି କରିଛ, ଯଦି ତୁମେ ଚ୍ୟାଲେଞ୍ଜ ମାରିଛ ହିଁ, ପଛରେ ଆଟାକ କରି କାହାର ସ୍ତ୍ରୀ, କାହାର ଛୁଆ, କିଏ ନୂଆ ନୂଆ ମ୍ୟାରେଜ ତାଙ୍କୁ ଯେ ମାରିଛ। मेरे हिसाब से 10 जगह से रोहन का ମୁଁ ଆଜି ଭାଷା କହିବାକୁ ବାଧ୍ୟ ହେଇଛି। ଆଜି କାହା ରକ୍ତ ଗରମ ହେଇଛି ନା, କିନ୍ତୁ ମତେ ବହୁତ ବାଧିଛି। ମୋ ବାପା ଚାଲିକି 2 ମାସ ବି ପଡୁନି, ତାପରେ ଭିଡିଓ କରିବା ଛାଡ଼ିଦେଲି। ଭିଡିଓ କରୁଛି ନା ଏଇ ମାଦୁଛି ତୁମ ପାଇଁ। ସେଟା ଗାଣ୍ଡିରେ ତ ଦମ ନାହିଁ, ପଛରେ ଆସି ଆଟାକ କରିବ, ସେଟା ଲୁଚି କୁକୁର ଭଳିଆ। ଆମର ଛାତିରେ ଦମ ଅଛି, ଆମେ ସିଂହ ବୋଲି ଆମ ଦେଶର ସୈନ୍ୟମାନେ ଘରେ ପଶିକି ତମକୁ ମାରିକି ଆସି, ଏବେ ବି ତମକୁ ଘରେ ପଶି ମାରିକି ଆସି ତମକୁ ଜବାବ ଦେବେ। ଛାନିଆ ହଉନି, ବାସ୍ କିଛି ସମୟ ରହିଯାଅ। ଭାରତୀୟ ସେନା କେଉଁ ମୁହୂର୍ତ୍ତରେ କିଛି ବି ଆକ୍ସନ ନେଇପାରେ, କେବଳ ଅନୁମତିକୁ ଅପେକ୍ଷା କରିଛନ୍ତି ବୀର ଭାରତୀୟ ଯବାନ। ଯେମାନଙ୍କର ତ ଯିଏ ଯାଇଛି ତା କଷ୍ଟ କେବଳ ସେମାନେ ଫିଲ୍ କରିପାରିବେ, ଆମେ କେବଳ ତାକୁ ସାନ୍ତ୍ୱନା ଦେଇପାରିବା, ତା ଛଡା କିଛି ନାହିଁ। କିନ୍ତୁ ଏଠି ଆମ ଜାତି, ମାଟି, ଦେଶ, ମା ଭଉଣୀ ଯିଏ ଆଙ୍ଗୁଳି ଉଠାଏ ନା, ଆମେ ଭାରତୀୟ କେବେ ଛାଡିବାନି। ଆମେ ସବୁବେଳେ ଚେଷ୍ଟା କରୁଛୁ ମିଳିମିଶି ରହିବା, ଶାନ୍ତିରେ ରହିବା, ମିଳିମିଶି ଭାଇଚାରାରେ ହାତ ବଢେଇକି ସବୁବେଳେ ଆମେ ଶାନ୍ତିରେ ଚାଲିବା। କିନ୍ତୁ ତମେମାନେ ଯେତେ ଚେଷ୍ଟା କଲେ ବି ତମର ଖାଲି ସେଇ ପଛରୁ ଗଲୁ ଉଠୁଛି ନା, ସେ ଗଲୁକୁ ନ ମାରିଲା ପର୍ଯ୍ୟନ୍ତ ଶାନ୍ତି ହଉନି। ଛାନିଆ ହଉନି, ବାସ୍ ଅଳ୍ପ ସମୟ ଭିତରେ, ଆଉ ଅଳ୍ପ ସମୟ ଭିତରେ ତମ ଘର ପଶି ନ ଜବାବ ଦେବେ ଆମ ସୈନ୍ୟମାନେ, ତେବେ ଜାଣିବ ଇଣ୍ଡିଆ କଣ ଆଉ ଇଣ୍ଡିଆର ସୈନ୍ୟମାନେ କଣ। ବେଶୀ କିଛି କହିବିନି, ଭିଡିଓକୁ ଏଇଠି ଏଣ୍ଡ କରିବି। ଦେଖା ହବା ନେକ୍ସଟ ଭିଡିଓରେ। ଜୟ ହିନ୍ଦ।